ଯଦି ଆମେ କହିବା ସକାଳ 7ରୁ ଦିନ ଗୋଟାଏ ପର୍ଯ୍ୟନ୍ତ ମତଦାନର ସମୟସୀମା ନିର୍ଦ୍ଧାରଣ କରାଯାଇଛି ତେବେ ସକାଳ 7ରୁ ବର୍ତ୍ତମାନ ସୁଦ୍ଧା ଭୋଟଦାନର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏ ଯେଉଁ ରହିଛି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତର 11 ନମ୍ବର ବୁଥ ଏବଂ 12 ନମ୍ବର ବୁଥ ଯେଉଁଠିକି ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି 800ରୁ ଉର୍ଦ୍ଧ୍ୱ ଦୁଇଟି ବୁଥରେ ଭୋଟର ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ସକାଳଠୁ ସକାଳୁ ଲମ୍ବା ଲାଇନ୍ ଲାଗିଲାଣି କିନ୍ତୁ ସବୁଠୁ ବଡ଼ କଥା ଯେତେବେଳେ କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖାଯାଉଛି କେଉଁଠି ନା କେଉଁଠି ଲୋକମାନଙ୍କ ଯଦିଓ ସଚେତନ ଅଛନ୍ତି କିନ୍ତୁ ସ୍ଥାନୀୟ ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପ୍ରିଜାଇଡିଂ ଅଫିସର ହଉ କିମ୍ବା ପୁଲିସ ବିଭାଗର କର୍ମୀମାନେ ଯେଉଁମାନେ ଅଛନ୍ତି ଲୋକମାନଙ୍କୁ ସଚେତନ କରାଉନାହାନ୍ତି କାରଣ ଜାଣିପାରୁଥିବେ ଯେତେବେଳେ କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ୟା ମଧ୍ୟରେ ରାଜ୍ୟ ଇଲେକ୍ସନ କମିଶନର ଯେତେବେଳେ ନିର୍ବାଚନକୁ ସ୍ଥିର କରାଗଲା ଏବଂ ସବୁଠୁ ବଡ଼ ଯେଉଁ ମାନେ ବଡ଼ ଦାୟିତ୍ୱ ରହିଛି ଯେ କୋଭିଡ୍ କଟକଣା ଭିତରେ କେଉଁଭଳି ଭାବେ ଇଲେକ୍ସନକୁ ପରିଚାଳନା କରାଯିବ ଅର୍ଥାତ୍ ଯେହେତୁ ଲୋକମାନଙ୍କର ଭିଡ଼ ମଧ୍ୟ ରହିଛି ସକାଳୁ ସକାଳୁ ସେମାନେ କେତେ ଜଲ୍ଦି ଆସିବେ ତାଙ୍କର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଭୋଟ୍ ଦେବେ ଏବଂ ଏଠାରୁ ଯିବେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଜଣେ ମଉସା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆଜ୍ଞା ଆଜି ଆପଣ ସକାଳୁ ସକାଳୁ ଆସିଛନ୍ତି ମତଦାନ ସାବ୍ୟସ୍ତ କରିବେ କେତେ ଏକ୍ସାଇଟେଡ୍ ଅଛନ୍ତି କେତେ ଖୁସି ଅଛନ୍ତି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ଗାଁରେ ଆପଣଙ୍କ ୱାର୍ଡ଼ରେ ଆପଣଙ୍କ ନେତା ବାଛିବେ ହଁ ଆମେ ବହୁତ ଖୁସି ଅଛୁ ଆମେ ଆମ ମତଦାନ ସାବ୍ୟସ୍ତ କରିବୁ ମତଦାନ ସାବ୍ୟସ୍ତ କରିବେ ନିଶ୍ଚିତ ଗତକାଲି ରାତି କଥା କହୁ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଯେ ବିଭିନ୍ନ ରାଜନୈତିକ ଦଳମାନେ ପ୍ରଲୋଭନ ଆପଣଙ୍କୁ କେହି କେହି ପ୍ରଲୋଭନ ଦେଖାଇଛନ୍ତି କି ନାହିଁ ସେମିତି ଆମକୁ କେହି ପ୍ରଲୋଭନ ଦେଖାଇ ନାହାନ୍ତି ଆପଣ ନିଜ ଇଚ୍ଛାରେ ଆପଣଙ୍କର ଆମେ ନିଜ ଇଚ୍ଛାରେ ପ୍ରାର୍ଥୀ ଚୟନ କରିବୁ ଦେଖିପାରୁଥିବେ ଯେଉଁଭଳି ଭାବେ ମାଧୁରୀ ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ ରହିଛି 11 ନମ୍ବର ବୁଥକୁ ଯିବା ପାଇଁ ହେଲେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ରହିଛି ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ ଆଜ୍ଞା ଆପଣ ଭୋଟ୍ ଦେବା ପାଇଁ ଆସିଛନ୍ତି କେତେ ଖୁସି ଅଛନ୍ତି ଭୋଟ୍ ଦେବା ପାଇଁ ହଁ ବହୁତ ଖୁସି ରହିଛି ମୋର ଆଚ୍ଛା ହଁ କେତେ ସକାଳୁ ଆସିଲେଣି କ'ଣ କ'ଣ ମାନେ କେଉଁଭଳି ଭାବେ ଆପଣ କାହାକୁ ଆବେଦନ କରିବେ ଯେଉଁମାନେ ଭୋଟ୍ ଦେବା ପାଇଁ ଆସନ୍ତିନି ଆପଣ କ'ଣ କହିବେ ସେମାନଙ୍କୁ ଭୋଟ୍ ଦେବା ପାଇଁ ଆସିବା ପାଇଁ କହିବେ ମାଧୁରୀ ଶୁଣୁଥିଲେ ପ୍ରତିକ୍ରିୟା ଆମେ ମଧ୍ୟ ଯେଉଁ ରହିଛି ଇଏ ଗୋଟେ ପ୍ରବେଶ ରହିଛି ମହିଳାମାନେ ରହିଛନ୍ତି ଗୋଟିଏ ଲାଇନ୍ରେ ଦେଖିପାରୁଥିବେ ଏବଂ ପୁରୁଷମାନେ ମଧ୍ୟ ଗୋଟିଏ ଲାଇନ୍ରେ ରହିଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଇଏ ହେଉଛି ଯେଉଁ ରହିଛି ଭୋଟଦାନ କକ୍ଷର ରହିଛନ୍ତି ଏବଂ ଏଠାରେ ପୋଲିଂ ଏଜେଣ୍ଟମାନେ ମଧ୍ୟ ରହିଛନ୍ତି ତେବେ ଯେଉଁଭଳି ଭାବେ କାଳୁଚରଣ ଯାହା ପୂର୍ବରୁ ସୂଚନା ଦେଉଥିଲେ ଯେ ଯେଉଁମାନେ ଭୋଟ୍ ଦେବା ପାଇଁ ଆସିବେ ପ୍ରଥମ ଫାଷ୍ଟ ପୋଲିଂ ଅଫିସର ଏବଂ ପରବର୍ତ୍ତୀ ସମୟରେ ସେକେଣ୍ଡ ପୋଲିଂ ଅଫିସର ମଧ୍ୟ ଯାଞ୍ଚ କରାଯିବା ପରେ ସେମାନେ ଯେଉଁ ଭୋଟର ଅଛନ୍ତି ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ କିନ୍ତୁ ସବୁଠୁ ବଡ଼ କଥା ଯେତେବେଳେ ରାଜ୍ୟ ସରକାର କହୁଛନ୍ତି କୋଭିଡ୍ କଟକଣା ଭିତରେ ନିର୍ବାଚନକୁ ପରିଚାଳନା କରିବା ପାଇଁ ଏଇ ଯେଉଁ ରହିଛି ଝାଡ଼େଶ୍ୱରପୁର ସ୍କୁଲ ମଧ୍ୟରେ ନା ପ୍ରିଜାଇଡିଂ ଅଫିସରଙ୍କର କୌଣସି ଦାୟିତ୍ୱ ରହିଛି ନା ପୁଲିସ ବିଭାଗର ଯେଉଁମାନେ ରହିଛନ୍ତି ଦାୟିତ୍ୱରେ କୌଣସି ପ୍ରକାର ସବୁ ଯଦି ଆମେ କହିବା କାହାରି ପାଖରେ ଯଦିଓ କିଛି ଲୋକ ଭୋଟର ସଚେତନ ରହିଛନ୍ତି କିନ୍ତୁ କାହାରି ପାଖରେ ଯଦି ଆମେ କହିବା ସଚେତନର ଦେଖାଯାଉନି କି ଲୋକମାନଙ୍କୁ ସଜାଗ କରାଯାଉନାହିଁ।